ସମସ୍ୟା, ଦୁଃଖ, କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଥରେ ଦେଖନ୍ତୁ ତ ଏଇ ବୁଲା କୁକୁରଟିକୁ। ନା ତା'ର ଘର ଅଛି, ନା ଖାଇବା ପାଇଁ ଠିକ୍ ସମୟରେ ଖାଦ୍ୟ ମିଳେ, ନା କାହାର ସ୍ନେହ, ପ୍ରେମ, ଭଲ ପାଇବା। ତଥାପି ଆପଣମାନେ ଦେଖନ୍ତୁ, ଗୋଟେ ମାନେ ଏଇଠି ଯେଉଁ ପକାଯାଇଛି ସବୁ ଅଳିଆ, ସେଇ ଭିତରୁ ସେ ଗୋଟେ ଛୋଟ ପ୍ଲାଷ୍ଟିକ୍ ବୋତଲଟି ବାହାର କରି ସେଥିରେ କେତେ ସୁନ୍ଦର ଭାବରେ ସେ ଖେଳିବାକୁ ଚେଷ୍ଟା କରୁଛି। ବେଟା, ଦେଖନ୍ତୁ ଆପଣମାନେ ସମସ୍ତେ। ତେଣୁ ଖୁସିଟା ଆମ ଭିତରେ ଥାଏ। ଆମେ ବେଳେବେଳେ ଭାବୁ କି ବାହ୍ୟ ଜିନିଷରୁ ଆମକୁ ଖୁସି ମିଳିବ, କିନ୍ତୁ ନା। ତେଣୁ ଆମେ ସମସ୍ତେ ମଧ୍ୟ ଏମାନଙ୍କ ପରି ଖୁସିକୁ ନିଜ ଭିତରେ ଖୋଜିବାକୁ ଚେଷ୍ଟା କରିବା। ମୁଁ ମାନୁଛି, ଏବେକାର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ୟା ତ ସମସ୍ତଙ୍କ ଜୀବନରେ ଅଛି। ସମସ୍ତେ ଏଠି ଦୁଃଖୀ, ସମସ୍ତଙ୍କର ଅନେକ ପ୍ରକାର ସମସ୍ୟାରେ ସମସ୍ତେ ଜର୍ଜରିତ। କିନ୍ତୁ ତାପରେ ବି ଛୋଟ ଛୋଟ ଖୁସିକୁ ଆମେମାନେ ଏମାନଙ୍କ ପରି ପ୍ରାଣୀଙ୍କଠୁ ଖୋଜିବାକୁ ଚେଷ୍ଟା କରିବା। ରାସ୍ତାରେ ଯାଉଥିବା ବେଳେ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି କୋର୍ଟରୁ ଫେରିବା ବେଳେ ଗାଡ଼ି ରଖିକି ସାଇଡ଼୍ରେ ୟାକୁ ଦେଖିକି, ଏବେ ତ କିଛି ବିସ୍କୁଟ୍ ହିଁ ମୋ ପାଖେ ଥିଲା, ତାକୁ ଟିକେ ବିସ୍କୁଟ୍ ଖାଇବା ପାଇଁ ଦେଲି। ତାପରେ ଦେଖିଲି ସେ କେତେ ସୁନ୍ଦର ଭାବରେ ତା ଜୀବନକୁ ବଞ୍ଚିବାକୁ ଚେଷ୍ଟା କରୁଛି। ତା ଜୀବନକୁ ଭରସା ନାହିଁ। ସେ ଯେଉଁ ପ୍ରକାର ରୋଡ଼ରେ ରହୁଛି, ଏଇଠି ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାର ଏଇଟା, ଆପଣମାନେ ଦେଖିପାରୁଥିବେ, ଲାଲଚାନ୍ଦ ପାଖାପାଖି। ସେ ଏଇଠି ସେ ରହୁଛି। ତା ଜୀବନକୁ କେବେ ବି ଭରସା ନାହିଁ। କିନ୍ତୁ ତାପରେ ବି ଆମେମାନେ ସମସ୍ତେ ଏମାନଙ୍କଠୁ କିଛି କିଛି ଶିଖିବା ଦରକାର। ଦୁଃଖ ସମସ୍ୟା ଭିତରେ ବି ଆମେମାନେ ଜୀବନ କିପରି ଜିଇଁବା, ଏଇଭଳି ଛୋଟ ଛୋଟ ଜିନିଷରୁ ଶିଖିବା। ଧନ୍ୟବାଦ।